ସାର୍ ମୋ ଛୁଆର ରେପ୍ ହେଇଛି, ମାନେ ବଳାତ୍କାର ହେଇଛି ସାର୍। କେତେ ବର୍ଷ? ବର୍ଷେ ତିନି ମାସ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ସାନ ବଡ଼ବେଲ ଗ୍ରାମରେ ଦେଢ଼ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ଯୁବକ ଫେରାର ହୋଇଯାଇଥିବା ବେଳେ ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଚମ୍ପୁଆ ଓ ପରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ସନ୍ଧ୍ୟା ସାତଟା ବେଳେ ସାନ ବଡ଼ବେଲ ଗ୍ରାମର ପବିତ୍ର ବେହେରା ଖେଳାଇବା ବାହାନାରେ ଘର ପାଖରେ ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ତେବେ ଶିଶୁ କନ୍ୟା କାନ୍ଦିବାରୁ ଅଭିଯୁକ୍ତ ଛାଡ଼ି ଫେରାର ହୋଇଯାଇଥିବା ବେଳେ ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଆଜି ତାର ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମୁଁ ହେଲା ସାନ ବଡ଼ିଲ ସାର୍, ମୋ ଛୁଆର ରେପ୍ ହେଇଛି, ମାନେ ବଳାତ୍କାର ହେଇଛି ସାର୍। କେତେ ବର୍ଷ? ବର୍ଷେ ତିନି ମାସ। କେମିତି କ'ଣ ସାର୍? ମୁଁ କାମ କରେ ବାହାରେ ରହିକି, ବଣେଇ ଖଣ୍ଡାଧାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମୁଁ ସେଠି କାମ କରେ। ତ ସନ୍ଧ୍ୟାବେଳେ ମୁଁ କାଲି ଛଅଟାରେ ମୁଁ ଖବର ପାଇଲି, ଘର ପଟୁ ଖବର ଗଲା କି ଏମିତି ଜିନିଷଟା ହେଇଛି। ତାପରେ ମୁଁ ଯେତେବେଳେ କାଲି ଘରକୁ ମୁଁ ଏବେ ମୁଁ ପହଞ୍ଚି ମାନେ ପୋଷିବିନି ଡାଇରେକ୍ଟ, ତାପରେ ମୁଁ କାଲି ସକାଳେ ରାତିରେ ହିଁ କହିଦେଇଥିଲି ଘରବାଲାକୁ କି ତୁମେ ରିକ୍ସ ନିଅ ନାହିଁ ଆଉ ମେଡ଼ିକାଲ ନେଇଚାଲ ଚମ୍ପୁଆ ଡାଇରେକ୍ଟ। ତାପରେ ଚମ୍ପୁଆ ନେଇକି ଆସିଥିଲେ ଆଉ ମୁଁ ଡ୍ୟୁଟି ଜାଗାରୁ ହିଁ ଡାଇରେକ୍ଟ ମୁଁ ଚମ୍ପୁଆ ପହଞ୍ଚିଛି, ଚମ୍ପୁଆ ମେଡ଼ିକାଲକୁ। ଚମ୍ପୁଆ ମେଡ଼ିକାଲରୁ ଯେତେବେଳେ ମୁଁ ପହଞ୍ଚିଲା ପରେ ତାପରେ ମୋତେ ରିଫର କରିଦେଲେ କେନ୍ଦୁଝର ମେଡ଼ିକାଲକୁ। ହଁ, ହେଇଥିଲା, ମୁଁ ତ ଥିଲି ନାହିଁ ସେଠି, କିନ୍ତୁ ମୋ ୱାଇଫ୍ ଆଉ ମୋ ମାନେ କହୁଥିଲେ କି ପ୍ରାଇଭେଟ ପାର୍ଟରୁ ଯେତେବେଳେ ମାନେ ଛୁଆ ଶୋଇ ପଡ଼ିଥିଲା, ଆମ ଘର ପଛ ଆଡ଼େ ଗୋଟେ ଘର ଅଛି, ସେଠି ମାଆ ମାନେ ନିଆଁ ସେଙ୍କି ହେଉଥିଲେ, ଥଣ୍ଡାଟା ପଡ଼ୁଛି ତ ନିଆଁ ସେଙ୍କି ହେଉଥିଲେ, ତ ଛୁଆଟା ଶୋଇପଡ଼ିଲା। ତାକୁ କହିଲେ କି ଏମିତି ମୋ ତିରିଶ ତେର ଲାଗୁଛି କାକା, ତ ସେମାନଙ୍କୁ କହିଲେ କି ଆଉ ଯାଡ଼ିଓ ଘରକୁ ପହଞ୍ଚେଇ ଦେବୁ ଯା, ଥଣ୍ଡା ଲାଗୁଛି ଆମେ ନିଆଁ ସେଙ୍କି ହେଉଛୁ, ପହଞ୍ଚେଇ ଦେବୁ ଯା। ତାକୁ ଦେଇଦେଲେ ଛୁଆଟାକୁ, ଛୁଆଟା ପବିତ୍ର ବେହେରା। ହଁ, ହଁ, ଯେତେବେଳେ ସେ ମା ଦେଇଦେଲା ଛୁଆକୁ, ଏମିତି ବି ଆଗରୁ ବି ବହୁତ ଥର ପାଙ୍କରିଛି, ଏମିତି କିଛି ନୂଆ କଥା ବୋଲି ନାହିଁ, କାଲି ବୋଲି ସିଏ ଆଗରୁ ବି କାଖେଇ ବୋଲି ମୁଁ ମାନେ ନାହିଁ ହେଲା ନା, ଆଗରୁ ବି ବହୁତ ଥର ସିଏ ପାଙ୍କରିଛି। ତ ତାକୁ କହିଲେ ଭରସା କରି, ଏମିତି ସବୁବେଳେ ଘର ପାଖରେ ଲୋକ ନା, ତ ଏମିତି କିଛି କରିଦେବ ବୋଲିକରି କାହାର ଜଣା ଥିଲା ହେଇ ନାହିଁ ଆମକୁ ରିଫଣ୍ଡ। ହଁ, ଯାଇଥିଲେ ବୋଲି ତ ମୁଁ କହିପାରିବି ନାହିଁ, କିନ୍ତୁ ବାପା ମାନେ କହୁଥିଲେ କି ଯାଇଥିଲେ ନା କ'ଣ ଏମିତି ପେଟ୍ରୋଲିଂ ପାଇଁ ଯାଇଥିଲେ, ବୁଲିବା ପାଇଁ ଖାଲି ପେଟ୍ରୋଲିଂରେ। ହଁ, ଦଣ୍ଡ ଦିଆଯାଉ ତାକୁ। ହଁ, ଆଉ ଯଦି ପୋଲିସ ଯଦି କିଛି ଆକ୍ସନ ଯଦି ନ ନେଲା ମୁଁ ଆକ୍ସନ ନେବି। କେନ୍ଦୁଝରରୁ ଲିଙ୍ଗରାଜ ମହାନ୍ତ।